ମୁଖ୍ୟତଃ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ ଶ୍ରେଣୀର ନାଗରିକଙ୍କୁ ବାର୍ଦ୍ଧକ୍ୟରେ କିପରି ଆର୍ଥିକ ସୁରକ୍ଷା ମିଳିପାରିବ ଏବଂ ସେମାନେ 60 ବର୍ଷ ପରେ ଆର୍ଥିକ ଦୃଷ୍ଟିରୁ କିପରି କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ ତାହାକୁ ଦୃଷ୍ଟିରେ ରଖି ଅଣାଯାଇଥିଲା ଅଟଲ ପେନ୍ସନ୍ ଯୋଜନା। ଯେତେବେଳେ ସେମାନେ ବୟସ ଦୃଷ୍ଟିରୁ ଆଉ ରୋଜଗାର କରିବାକୁ ସକ୍ଷମ ହେବେ ନାହିଁ ଏହି ଯୋଜନା ସେମାନଙ୍କ ପାଇଁ ଆଶୀର୍ବାଦ ପାଲଟିବ। ଅଟଳ ପେନ୍ସନ୍ ଯୋଜନା ପେନ୍ସନ୍ ଫଣ୍ଡ ରେଗୁଲେଟରୀ ଆଣ୍ଡ ଡେଭଲପମେଣ୍ଟ ଅଥରିଟି ବା PFRDA ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଦ୍ୱାରା ପରିଚାଳିତ। ଏହି ପେନ୍ସନ୍ ଯୋଜନାରେ ଯେଉଁମାନେ ସାମିଲ ହେବେ ସେମାନଙ୍କୁ ସର୍ବନିମ୍ନ 1000 ଟଙ୍କାରୁ ସର୍ବୋଚ୍ଚ 5000 ଟଙ୍କା ଯାଏ ମାସିକ ପେନ୍ସନ୍ ମିଳିବାର ଗ୍ୟାରେଣ୍ଟି କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଛି। ମାସିକ କିସ୍ତି ଜମା କରିବାର ପରିମାଣ ଅନୁସାରେ ଜଣେ ହିତାଧିକାରୀ 1000, 2000, 3000, 4000 କିମ୍ବା 5000 ଟଙ୍କା ମାସିକ ପେନ୍ସନ୍ ପାଇବାର ବ୍ୟବସ୍ଥା ରହିଛି। ହିତାଧିକାରୀ ମାସିକ ଯେତିକି ଅର୍ଥ ଜମା କରିବେ ତାର 50% ଅର୍ଥ ସରକାର ଜମା କରିଥାନ୍ତି। 18ରୁ 40 ବର୍ଷ ବୟସ ମଧ୍ୟରେ ଥିବା ଯେକୌଣସି ଭାରତୀୟ ନାଗରିକ ଯେଉଁମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବାର ସର୍ତ୍ତ ପୂରଣ କରୁଛନ୍ତି ସେମାନେ ଏଥିରେ ସାମିଲ ହୋଇପାରିବେ। ଆୟକରଦାତାମାନେ ଏହି ଯୋଜନାରେ ସାମିଲ ହୋଇପାରିବେନି ବୋଲି 1 ଅକ୍ଟୋବର 2022ରୁ ନିୟମ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।